ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଆଜି ଶ୍ରୀଜୀଉମାନଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଶ୍ରୀମନ୍ଦିରରୁ ମଣି ବିମାନରେ ଆସି ଦୋଳବେଦୀ ଉପରେ ବିରାଜିତ ହୋଇଥିଲେ। ଘଣ୍ଟ ଘଣ୍ଟା, କୁଳକୁଳି, କାହାଳି, ଛତିଶହ ସଂକୀର୍ତ୍ତନର ତାଳେ ତାଳେ ଶ୍ରୀଜୀଉମାନଙ୍କୁ ଦୋଳବେଦୀ ଚତୁର୍ପାଶ୍ୱରେ ବୁଲାଯାଇଥିଲା। ଫଗୁ ଓ ଅବିରରେ ରଙ୍ଗୀନ ହୋଇଥିଲା ସମଗ୍ର ପରିବେଶ। ଦୋଳ ପୂର୍ଣ୍ଣମୀରେ ଦୋଳଗୋବିନ୍ଦକୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳପ୍ରାପ୍ତ ହୋଇଥାଏ, ଦୋଳବେଦୀରେ ଦୋଳ କନ୍ଦରରେ ଦୋଳବେଦୀ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ ସେହି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ଋଷିମୁନିମାନେ କହିଛନ୍ତି। ସେହି ପବିତ୍ର ଉତ୍ସବ ଆଜି ପାଳନ ହେଉଛି। ଏହି ଉତ୍ସବକୁ ଦର୍ଶନ ଦ୍ୱାରା ମନୁଷ୍ୟର ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଆଜି ମହାପ୍ରଭୁଙ୍କର ସୁନାବେଶ ଚାଲିଛି, ଅନେକ ଭକ୍ତ ଦର୍ଶନ କରୁଛନ୍ତି। ସକାଳ ପରୁ ସୁନାବେଶ ଚାଲିଛି, ଦର୍ଶନ ଚାଲିଛି। ବର୍ତ୍ତମାନ ସକାଳ ଧୂପ ଶେଷ ହୋଇଛି, ୟା ପରେ ପରେ ମହାପ୍ରଭୁଙ୍କୁ ସାଣ ମେଳା କରାଯିବ। ଦୋଳଗୋବିନ୍ଦ ସଙ୍ଗେ ମୁଁ ରାଧାରାଣୀ ହେଇକି ନାଚୁଛି। ମୁଁ କ'ଣ ନାଚୁଛି, ଗୋବିନ୍ଦ ନାଚଉଛନ୍ତି ଆମକୁ, ଗୋବିନ୍ଦ ନାଚଉଛନ୍ତି। ତାଙ୍କର ଇଚ୍ଛାରେ ଏମିତି କେତେ ବଢ଼ିଆ ପୁରା ହେଇଛି, ପୁରା ବହୁତ ଖୁସି, ଆମେ ବହୁତ ଖୁସି ଆନନ୍ଦ। ମୁଁ ଆସି କେତେ ବର୍ଷ ହେଲାଣି ଅନୁଭବ କରୁଛି, ତାଙ୍କ ଶାସ୍ତିରେ ଆସୁଛି, ଦର୍ଶନ କରୁଛି, ମୋତେ ଏମିତି ଉଲ୍ଲାସ ଲାଗୁଛି, ଏମିତି ଆନନ୍ଦ ଲାଗୁଛି, ଆଉ କହିବାର କଥା ନାହିଁ। ବାପା ଜଗନ୍ନାଥଙ୍କର ଏତିକି ଆସିବା ଥାଉ, ମୋ ଗୋଡ଼ ହାତ ଚଳୁଥାଉ, ତାଙ୍କ ଦର୍ଶନ କରୁଥିବି। ବହୁତ ଭାଗ୍ୟବାନ ଆମେ, ଆମକୁ ଯେତେବେଳେ ଆମେ ଯେତେବେଳେ କୃଷ୍ଣଙ୍କୁ ଯେତେବେଳେ ଦୋଳ ମଣ୍ଡପରେ ଆଜି ଦର୍ଶନ କରୁଛୁ, ଚାରିକର ଯାକ ବୁଲିକି ଯେତେବେଳେ ପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି ଆମକୁ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣମୀ। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଫଗୁ ଖେଳ ପରେ ପରମ୍ପରା ଅନୁସାରେ ଚଳନ୍ତି ପ୍ରତିମାଗୁଡ଼ିକୁ ଦୋଳବେଦୀରେ ସର୍ବସାଧାରଣ ଦର୍ଶନ ପାଇଁ ରଖାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ଭକ୍ତ ଓ ପର୍ଯ୍ୟଟକ ଦୋଳବେଦୀରେ ଠାକୁରମାନଙ୍କୁ ଦର୍ଶନ କରିଛନ୍ତି। ଏହାଛଡ଼ା ଆଜି ଶ୍ରୀମନ୍ଦିରରେ ମଧ୍ୟ ତିନି ଠାକୁରଙ୍କୁ ରାଜାଧିରାଜ ବେଶରେ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ କରାଯାଇଛି। ଭକ୍ତମାନେ ଏହି ସୁନାବେଶ ଦେଖିବାକୁ ଶ୍ରୀମନ୍ଦିରରେ ବେଶ ଭିଡ଼ ଲଗାଇଥିଲେ। ଶ୍ରୀଜୀଉଙ୍କ ସହିତ ଫଗୁ ଖେଳିବାର ସୌଭାଗ୍ୟ ମିଳିଥିବାରୁ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିବା ପ୍ରତିକ୍ରିୟା ରଖିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଆସିକରି ଏହି ଦୁଇ ଜାଗାରେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମହାପ୍ରଭୁଙ୍କର ବେଶ ଦର୍ଶନ କରିକିରି କୃତାର୍ଥ ଲାଭ କରୁଛନ୍ତି, ଏବଂ ତା ସହିତ ଦୋଳବେଦୀରେ ମଧ୍ୟ ପରିକ୍ରମା କରିକିରି ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦୋଳଗୋବିନ୍ଦ ଯେଉଁ ବର୍ତ୍ତମାନ ଉପବେଶନ କରିଛନ୍ତି ଦୋଳାରେ, ସେ ଦୋଳାରେ ମଧ୍ୟ ମହାପ୍ରଭୁଙ୍କୁ ସବୁ ନିଜ ନିଜେ ଫଗୁ କିଣିକିରି ଆଣିକିରି ଅର୍ପଣ କରୁଛନ୍ତି। ପ୍ରତୀତ ହୁଆ ମାନ ସାକ୍ଷାତ ଭଗବାନ କେ ସାଥ ହୋଲି ଖେଲେ ହଁ ଏସା ପ୍ରତୀତ ହୁଆ ମାନ ଦେବ ଲୋକ ନିଚେ ଉତର ଆଏ ହଁ ଆର୍ ଇତନା ହିଁ ନାହିଁ, ସବୁ କେ ଆତ୍ମୀୟ ଭାବ କୁ ଦେଖ କର ପଣ୍ଡାଜୀ କେ ବ୍ୟବହାର କୁ ଦେଖ କର ଆତ୍ମା ପ୍ରସନ୍ନ ହୋ ଗିଆ। କେବଳ ଏଇଟା ହେଉଛି ଗୋଟେ ଅମୃତ ସୁଯୋଗ, ସୁଯୋଗ କେବଳ ହାତ ଛଡ଼ା କେତେବେଳେ କରିବା କଥା ନୁହେଁ, ଆଉ ତାର ମାନେ ଦୟା ନହେଲେ ଆପଣ ତା ସହିତ ହୋଲି ଖେଳିବାଟା କେବେ ସମ୍ଭବ ନୁହେଁ। ଅନ୍ୟପଟେ କୋରୋନା ପାଇଁ ଏଣିକି ପ୍ରତ୍ୟେକ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋରୋନା କଟକଣାକୁ ଦୃଷ୍ଟିରେ ରଖି ଆସନ୍ତା ରବିବାର ଠାରୁ ସପ୍ତାହରେ ଗୋଟିଏ ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ୍ର ମୁକାବିଲା ପାଇଁ ଏହି ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଏନେଇ ଗତ ଛତିଶ ନିଜ ବୈଠକରେ ଆଲୋଚନା କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ବହୁତ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ତରଫରୁ କରାହୋଇଛି। ମୋର ଆଶା ଅଛି କି ଡୋଲ ପୂର୍ଣ୍ଣିମାର ପର୍ବର ଗୋଟେ ମ୍ୟାସେଜ୍ ଲେଖି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହା ଆମର କରୋନା ଅର୍ଥରେ ଟିକେ ରାପିବା ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ତା ପାଇଁ ପ୍ରିକସନ୍ ନେବାକୁ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ମିଳିବା ସହ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।